ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଏବଂ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ପରଠାରୁ ସାରା ଓଡ଼ିଶାରେ ବା ଓଡ଼ିଶା ବାହାରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଭାବ ପଡ଼ିଛି, ଯେଉଁଟାକି ପ୍ରଥମେ ବର୍ଦ୍ଦି ଏବଂ ଲୋଗୋ ଲାଗିଥିବା ଗୋଟେ ବର୍ଦ୍ଦିର ପରିଚୟ ମିଳିଛି। ଡ୍ରାଇଭର ସବୁ ଜାଗାରେ ସମ୍ମାନ ପାଇପାରୁଛନ୍ତି ଏବଂ କିଛି ଶୃଙ୍ଖଳିତ ହୋଇସାରିଲେଣି ଏବଂ କିଛି ନିଶାଠାରୁ ଦୂରରେ ରହିଛନ୍ତି। ଏବଂ ସବୁ ଭାଇମାନେ ଏକୁ କହିବି ଯେ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ, ରାସ୍ତାଘାଟରେ ସାହାଯ୍ୟ ସହଯୋଗ ପାଆନ୍ତୁ। ଏବଂ ବର୍ଦ୍ଦି ଆମମାନଙ୍କ ପାଇଁ ଗୋଟେ କବଜ, ମାନେ ଯେଉଁଟାକି ବେକରେ ଗୋଟେ କବଜ ପକାଯାଏ ଯେମିତି, ସେମିତି ଆମେ ବର୍ଦ୍ଦିଟା ପିନ୍ଧିଲେ, ଲୋଗୋ ଲାଗିଥିବା ବର୍ଦ୍ଦିଟା ଆମକୁ ଅନେକ ଗୁଡ଼ିଏ ସାହାଯ୍ୟ ସହଯୋଗ ମିଳିପାରିବ। ତେଣୁ ଧନ୍ୟବାଦ ଦେବା ଯେ ରାଜ୍ୟର ଅଜୁ ଭାଇ, ଯେଉଁ ପଞ୍ଚୁପାଣ୍ଡବ କୁହନ୍ତୁ, ଏଭଳି ପ୍ରୟାସ କରିଥିଲେ, ଏଭଳି ଗୋଟେ ସିଷ୍ଟମକୁ ଆପଣେଇଲେ, ଆରମ୍ଭ କଲେ। ତାଠୁ ଆଉ ଟିକେ ଧନ୍ୟବାଦ ଦେବା କରୋନା। କରୋନା ଯେଉଁ ଆସିଲା, ତାପରେ ଡ୍ରାଇଭର ସବୁମାନେ ଏକତ୍ରିତ ହେଲେ। ଏବଂ ଦେଖିଥିବେ ଏ କରୋନା ପିରିୟଡ଼ରେ ଆମ ରାଜ୍ୟ ସରକାର ବାହାରୁ ସବୁ ଲେବର ବା ସମସ୍ତଙ୍କୁ ଘରକୁ ଆଣି ଆସିଲେ, କିନ୍ତୁ ଡ୍ରାଇଭରକୁ କହିଲେ ବାହାରକୁ ଚାଲ। ଗାଡ଼ି ଚଲେଇଲେ ପରିବହନ ସଂସ୍ଥା ଚାଲିଲା ଏବଂ ରାଜ୍ୟର ରାଜକୋଷ ବଢ଼ିଲା। ତେଣୁ ଅବହେଳିତ ଡ୍ରାଇଭର ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧୁନାହାନ୍ତି, ଏବେଠାରୁ ବର୍ଦ୍ଦି ବି ପିନ୍ଧିବା ଷ୍ଟାର୍ଟ କରନ୍ତୁ ଏବଂ ଆମମାନଙ୍କର ସାହାଯ୍ୟ ସହଯୋଗ ଆମେମାନେ ନିଜେ ପାଇବା ପାଇଁ, ତା ସାଙ୍ଗରେ ସରକାର କ'ଣ ଦେବେ ନ ଦେବେ ସେଇଟା ତ ପର କଥା, ସେଇଟା ରାଜ୍ୟ କମିଟି ସମସ୍ତଙ୍କର ସହଯୋଗରେ ହେବ। ଏବଂ ଆମେମାନେ ସଦା ସର୍ବଦା ଯଦି ଏକଜୁଟ ହେବା, ଦେଖିବ ଗୋଟେ ମହୁ ଫେଣା, ମହୁ ଫେଣା, ଅନେକ ମହୁମାଛି ଏକତ୍ରିତ ହେବା ପରେ ଗୋଟେ ମହୁ ଫେଣା, ସେଠି ଗୋଟେ ଟେକାଟେ ପକାଇ ଦିଅ, ଦେଖିବ ତୁମକୁ ସେଇଠି ସାଙ୍ଗେ ସାଙ୍ଗେ ଏତେ ମହୁମାଛି ଆସିକି ମାରିଯିବେ ଯେ ତୁମେ ଏଠି ଉଠିପାରିବନି, ମେଡ଼ିକାଲ ପହଞ୍ଚିବ। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା, ଏକାଠି ହେଇକି ଗାଡ଼ିର ଯେଉଁ ସିଷ୍ଟମେଟିକ୍ ନେଇକି ଗାଡ଼ି ଚଲେଇବା, ନିଶାଠା ଦୂରରେ ରହିବା, ସିଷ୍ଟମରେ ଗାଡ଼ି ଚଲେଇବା, ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲେଇବା, ଏତିକି କହି ରହୁଛି। ଜୟ ଜଗନ୍ନାଥ। ନମସ୍କାର। ମୋ ନାଁ ତ୍ରିନାଥ ମହାପାତ୍ର, କେନ୍ଦୁଝର ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଜୟ ଜଗନ୍ନାଥ, ନମସ୍କାର।